ଜାଣିବା ଆଜି ବହୁତ କମନଲି ୟୁଜ୍ ହେଉଥିବା ମେଡ଼ିସିନ୍ ଆପଣଙ୍କର ହିଷ୍ଟାଫ୍ରି ସିରପ। ପ୍ରଥମତଃ ଏ ହିଷ୍ଟାଫ୍ରି ସିରପରେ ଫେକ୍ସୋଫେନାଡ଼ିନ୍ ରହୁଛି, ଯେଉଁଟା ଗୋଟେ କାମରେ ବା କେଉଁ କେଉଁ କଣ୍ଡିସନରେ ଏହା ଆପଣଙ୍କର ଆସିଥାଏ। ପ୍ରଥମତଃ ଆଣ୍ଟିହିଷ୍ଟାମିନିକ୍ ମାନେ ଆପଣଙ୍କର ଆଲର୍ଜି କଣ୍ଡିସନରେ, ଆପଣଙ୍କର ସ୍କିନ୍ ଆଲର୍ଜି ହେଉ, ଆର୍ଟିକାରିଆ ହେଉ, ସ୍କିନ୍ରେ କୁଣ୍ଡିବା ହେଉ ବା ଯେକୌଣସି ସ୍କିନ୍ର ଇନଫେକ୍ସନରେ ଏହାକୁ ଆପଣ ଦେଇପାରିବେ ପିଲାମାନଙ୍କ କ୍ଷେତ୍ରରେ। ଏହା ତା ଛଡ଼ା ଥଣ୍ଡା, ସର୍ଦ୍ଦି, ନାକରୁ ପାଣି ବାହାରିବା, ପିଲାଙ୍କୁ ବାରମ୍ବାର ସର୍ଦ୍ଦି ହେଉଥିବ, ଥଣ୍ଡା ହେଉଥିବ, ଆଲର୍ଜି ହେଉଥିବ, ଆଖି ଲାଲ ହେଉଥିବ, କଞ୍ଜକ୍ଟିଭାଇଟିସ୍ ହେଉଥିବ, ଆପଣଙ୍କର କିଛି ଏଇସବୁ କଣ୍ଡିସନରେ ମଧ୍ୟ ବ୍ୟବହାର କରାଯାଏ। ତ ମୋଟାମୋଟି ଭାବେ ହିଷ୍ଟାଫ୍ରି ସିରପ 1 ବର୍ଷ ପିଲା 2.5 ml ଦିନକୁ ତିନିଥର ବା ଆକର୍ଡ଼ିଂ ଟୁ ଡକ୍ଟରଙ୍କ ଡୋଜ୍ରେ ଆପଣ ଖାଇବେ। ଖାଇବା ଦ୍ୱାରା ଯେଉଁ ଆର୍ଟିକରିଆ, ଯେଉଁ ସ୍କିନ୍ ଇନଫେକ୍ସନ୍ ବା ଯେଉଁ ଥଣ୍ଡା, ସର୍ଦ୍ଦି, ନାକରୁ ପାଣି ବାହାରିବା, ଏସବୁ କଣ୍ଡିସନ୍ ରହୁଛି, ଏହା ଠିକ୍ ହେଇଯିବ। ସାଥିରେ କିଛି ଆଣ୍ଟିବାୟୋଟିକ୍ ଏବଂ in case of skin infection calamine lotion ଲଗାଇବା ଦ୍ୱାରା ଯେଉଁ ପ୍ରୋବ୍ଲେମ୍ ହେଇଥିବ, ଏହା ଆପଣଙ୍କର ଠିକ୍ ହେଇଯିବ।